ଦେଖିଲ ଝିଅଟା କେମିତି ହେଇଛି? ସଂସ୍କାର ବୋଲି କିଛି ନାହିଁ। ଟୋଟାଲ ବାଗ ଦେଖ ମୁଁ ଜମା ଅଛି ଗୋଟେ ଭଲ ଝିଅ ସଂସ୍କାରୀ ଝିଅ ହବା ଦରକାର। ଏ ସଂସ୍କାର ଝିଅ ସେ ଘରକୁ ଆସିଲେ ବାପା ମାଙ୍କୁ ସମ୍ମାନ ଦବ ସେଇଭଳିଆ ଝିଅକୁ ବାହାଘର ଆରେ କଣ ଦେଖାଯାଉଛି କଣ ଦେଖାଯାଉଛି ଯଦି ଝିଅ ଗୋଟେ ସଂସ୍କାର ଝିଅ ବାପା ମାଙ୍କୁ ମାନିବ ସେଇଭଳିଆ ଝିଅ ନା ଦେଖିବୁ ମୁଁ କେମିତି ପସନ୍ଦ କରୁଛି ମୋ ଚଏସ୍ ଫଟୋ ଦେଖିବୁ ଦେଖିବୁ ଦେଖା ଦେଖା ପୁରା ଫଟୋ ମାଗିବି ଦେଖିବୁ ଦେଖା। ହ୍ୟାଲୋ ଜାନୁ ଗୋଟେ ଫଟୋ ପଠେଇଲ ତମର ହଉ ଠିକ ଅଛି देख केंद्र संस्कार ଦେଖା। देख Oh, no, no, no.